କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିନାପାଲି ଗ୍ରାମବାସୀ ଏବେ ଜଳକଷ୍ଟ ଭୋଗୁଥିବା ସିନାପାଲିଆରେ ପ୍ରାୟ 5-6 ହଜାର ଲୋକେ ବସବାସ କରନ୍ତି। ଗାଁରେ ଥିବା ପୋଖରୀ ନାଳ ଶୁଖିଯାଇଛି। ପ୍ରାୟ ସବୁ ଗାଁରେ ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଉଥିବା ବେଳେ ସରକାର ଏହି ଗାଁ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଯେଉଁଥିପାଇଁ ଲୋକେ ନଦୀରେ ବାଲିଚୁଆଁ ଖୋଳି ପାଣି ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ସିନାପାଲିରେ 6ଟି ୱାର୍ଡ ଥିବା ବେଳେ ପ୍ରାୟ 13ଟି ନଳକୂପ ଅଛି। ଅନେକ ନଳକୂପର ପାଣି ବାସ୍ନା ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଯେତିକି ନଳକୂପ ଚାଲିଛି ସବୁଥିରେ କେଉଁଠି ମାଟିଗୁଣ୍ଡ ବାହାରୁଛି ତ କେଉଁଠି ଲୁହାଗୁଣ୍ଡ ତ ଆଉ କେଉଁଠି ପଥର ଗୁଣ୍ଡ ବାହାରୁଛି। ବସୁଧା ଯୋଜନାରେ ମଧ୍ୟ ପାଣି ଯୋଗାଇ ଦିଆଯାଇନାହିଁ। ଚଲା ଆଜି ଆମର ପଞ୍ଚାୟତ କି ବ୍ଲକ ଥ୍ରୁରୁ ଫୁଣି କିଛି କୌଣସି ଲୋକ ଦେଖା ଦେଉଛନ୍ତି, କିଛି ନାହିଁ କି କିଛି ନାହିଁ କରବାର କି, ଏଣୁକରି ଯେନ୍ତା ଆସୁଛନ୍ ଆମେ ସେ ନଦୀକୁ କୁଆଁ କୁଡ଼ି କରି ତା ଗାଧା ପାଧା କରି ମାଆ ମାନେ କରୁଛନ୍, ଆର୍ କୁଆଁ କୁଡ଼ିକି ପାଣି ନେଇକରି ଆମେ ତାକେ ବ୍ୟବହାର କରୁଛୁ। ନାଇଁ କି ଆମର ଗାଁବାସୀ ଭାରି ପାଣିର ଭାରି ଅସୁବିଧାରେ ଅଛୁ ଆମେ କି ନାଇଁ। ବସୁଧା ଯୋଜନାର କିଛି ସୁବିଧା ଆମେ ପାଇବା, ଆଜି ପର୍ଯ୍ୟନ୍ତ ତିନିଟା ସରପଞ୍ଚ ବି ପଲାଲେ, କିଏ ବି ସେ ଜିନିଷଟାକୁ ଧ୍ୟାନ ନେଇ ଦେବାର। ଆଜି ପବ୍ଲିକ ବି ଯେତେ କହିଲେ ବି ସେ ପବ୍ଲିକର କଥା କିଏ ଶୁଣବାର ନାହିଁ। ଯେତେ ନେତା ଯାଉଛନ୍ ସବୁ ଖାଲି କଥା ଦଉଛନ୍, କିଏ କାର୍ଯ୍ୟର ନା କାମ କରିକି ଦେଖାଇବାର ନାହିଁ। ଅତି କମ୍ ଦିନରେ ପାଣି ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ଲଲିପପ୍ ଧରାଇ ଦିଆଯାଉଛି। କେବେ କାମ ସରିବ, କେବେ ଲୋକେ ପାଣି ପିଇବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।